ହେଲା ପ୍ରତିବାଦ, ସରକାରଙ୍କୁ କଡ଼ା ବିରୋଧ, ସୁରକ୍ଷା ଭେଦ କରି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ପଡ଼ିଲା ଅଣ୍ଡା, ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଉପରକୁ ବିରୋଧୀ କଲେ ଅଣ୍ଡା ମାଡ଼, କହି କହି ଅଣ୍ଡା ମାଡ଼ କରିଲେ ବିରୋଧୀ, ପୁଲିସକୁ ଦେଖାଇଲେ ଚକମା, ଆଉ ଫେଲୁଅର୍ ହେଲା ସମ୍ପୂର୍ଣ୍ଣ ଗୁଇନ୍ଦା ବ୍ୟବସ୍ଥା। ସାରା ପୁରୀ ସହର ପୁଲିସ ଛାଉଣୀ ସତ୍ତ୍ୱେ ବିରୋଧୀଙ୍କ ପକ୍ଷରୁ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ପାୱାରଫୁଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରେ ବି ହୋଇଛି ଅଣ୍ଡା ମାଡ଼। ମମିତା ମେହର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ନେଇ ଅସନ୍ତୋଷ ପ୍ରକାଶ କରି ଅଣ୍ଡା ମାଡ଼ ଓ କଳା ପତାକା ପ୍ରଦର୍ଶନ କରିଛନ୍ତି ବିରୋଧୀ। ଏ ଦୃଶ୍ୟ ହେଉଛି ପୁରୀ ଭିଆଇପି ରୋଡ଼ର। ଦେଖନ୍ତୁ କେମିତି ମୁଖ୍ୟମନ୍ତ୍ରୀଙ୍କ କ୍ୟାରକେଟ୍ ଉପରକୁ ବିରୋଧୀ ଦଳର ଯୁବକମାନେ ଅଣ୍ଡା ମାଡ଼ କରିବାରେ ଲାଗିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସୁଥିବା ବେଳେ କେମିତି ପୁଲିସ ସୁରକ୍ଷାକୁ ଏଡ଼ାଇ ବିରୋଧୀ ଦଳର ସଦସ୍ୟମାନେ କଳା ପତାକା ପ୍ରଦର୍ଶନ କରୁଛନ୍ତି, ଆଉ ଏହି ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟରେ ଘଟିଥିବା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଲୋକଙ୍କ ମଧ୍ୟରେ ରୋଷର ମାତ୍ରା କେତେ ରହିଛି। ଆଉ ମମିତା ମେହର ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି, ମନ୍ତ୍ରୀଙ୍କ ଯିବା ବାଟରେ ଗୋବର ପାଣି ପଡ଼ିଛି। ଜାନକୀ ପଟ୍ଟନାୟକ ସରକାରରେ ଅଞ୍ଜନ ମିଶ୍ର ଗଣଦୁଷ୍କର୍ମକୁ ନେଇ ଯେପରି ପ୍ରତିବାଦ ଦେଖିବାକୁ ମିଳିଥିଲା, ଠିକ୍ ସେହିପରି ଅନୁରୂପ ପ୍ରତିବାଦ ଏବେ ରାଜ୍ୟରେ ଦେଖିବାକୁ ମିଳିଛି, ଆଉ ଏହାକୁ ନେଇ ରାଜନୈତିକ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ସାଧାରଣ ଲୋକ ଯୁବକ ଅନୁଭବ କଲେଣି ଯେ ଓଡ଼ିଶାରେ ନାରୀ ଆଉ ସୁରକ୍ଷିତ ନୁହନ୍ତି ଏବଂ ସରକାର ଦୁର୍ବଳ ହୋଇଯାଇଛନ୍ତି ଏବଂ ସରକାର ଆଉ ପଦକ୍ଷେପ ନେବାକୁ ସ୍ଥିତିରେ ନାହାନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକ ଛାଡ଼ି ନାହାନ୍ତି, ତାଙ୍କ ଆକ୍ରୋଶ ଜତେଇଛନ୍ତି ଏବଂ ଇଏ ଏକ ପ୍ରଶ୍ନ ସୃଷ୍ଟି କରୁଛି ବର୍ତ୍ତମାନ। ଏହିଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ, ଯେପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କୁ ବହିଷ୍କାର ନ କରିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର କଳଙ୍କିତ ମନ୍ତ୍ରୀମାନଙ୍କ ନାଁରେ ସିଧାସଳଖ ଭାବରେ ତଦନ୍ତ ପ୍ରକ୍ରିୟା ଠିକ୍ ଭାବରେ ନ ହୋଇଛି, ଯୁବ ମୋର୍ଚ୍ଚା ତା'ର ସିଧାସଳଖ ପ୍ରତିବାଦ କରିବ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଯେଉଁ ବିକ୍ଷୋଭ ପ୍ରଦର୍ଶନ କରି ଅଣ୍ଡା ମାଡ଼ କରୁଛନ୍ତି, ତାଙ୍କର ଧର୍ମଭୀରୁତା, ତାଙ୍କର ଦାୟିତ୍ୱହୀନତା ଏବଂ ମାଟି ପ୍ରତି, ଜାତି ପ୍ରତି, ନିଜର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ପ୍ରତି ସେମାନଙ୍କର ଏହି ଆଚରଣ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ଆକୁ କୌଣସି ମତେ ସମର୍ଥନ କରାଯାଇପାରିବ ନାହିଁ। ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର, ଘଟଣାର ସିବିଆଇ ତଦନ୍ତ ଦାବିରେ ବଢ଼ୁଛି ସରକାରଙ୍କ ପାଇଁ ଅଡୁଆ, ଚାପରେ ସରକାର, ରାଜରାସ୍ତାରେ ଶୁଭିଛି ପ୍ରତିବାଦ, ବିରୋଧୀଙ୍କ ପକ୍ଷରୁ କେବେ ଡିଜି ଅଫିସ ଘେରାଉ ତ କେବେ ନବୀନ ନିବାସ ଘେରାଉ, କହି କହି ସବୁ ଜିଲ୍ଲାରେ ମନ୍ତ୍ରୀମାନଙ୍କୁ ବିରୋଧୀ ଦେଖାଉଛନ୍ତି କଳା ପତାକା ଆଉ ମାରୁଛନ୍ତି ଅଣ୍ଡା ମାଡ଼। ମମିତା ନିଆଁରେ ସାରା ରାଜ୍ୟ ଜଳୁଥିବା ବେଳେ ଅଠା କାଠିରେ ସରକାର, ଆଉ ଏପରି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଉପରକୁ ବିରୋଧୀଙ୍କ ଅଣ୍ଡା ମାଡ଼, ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଥିବା ବେଳେ ଆଗକୁ ବିଧାନସଭା ଅଧିବେଶନ ବସିବାକୁ ଯାଉଥିବା ବେଳେ ଏହା ରାଜ୍ୟ ସରକାରଙ୍କ ପାଇଁ ଆହୁରି ଚିନ୍ତା ବଢ଼ାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ପୁରୀରୁ କାଳୁଚରଣ ସାହୁ, ଆଲୋକ ଆଶୁତୋଷ ନାୟକ, କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।